କଣ ହେଇଛି ଲୋ କୁନା ବୋ, ମନ ଦୁଃଖ କାହିଁକି? ଦେଖିଲ ପିଲାଟା ବର୍ଷେ ହେଲାଣି ଯାଇଛି ଯେ ଯାଇଛି, ଫେରିବାର ନାହିଁ ଧରୁନି। ଜାଣିଛ କୁନା ବାପା, ଆଜି ନା ମୋର କୁନା କଥା ବହୁତ ମନେ ପଡ଼ୁଛି। କ'ଣ ଆଉ କରିପାରିବା ଆମେ, ଗରିବକୁ ଦୈବ ସାହା। ପିଲାଟା ଗୋଟେ ଜିଦରେ ଯାଇଛି ଯେ ଯାଇଛି, ନା ଚାକିରି ଖଣ୍ଡେ ପାଇପାରୁଛି ନା ଘରକୁ ଫେରିପାରୁଛି, ସବୁ ଆମ କପାଳରେ ଲେଖା। ଆମ କପାଳରେ ଯାହା ଅଛି ସେଇଆ ହିଁ ହବ, ସବୁ ସେ ଉପରବାଲାର ଇଚ୍ଛା। ହଉ ଛାଡ଼ ସେ କଥା, ଚାଲ ବାଲ ବାଲ ଖାଇବା, ଭୋକ ହେଲାଣି, କାଲି ସକାଳୁ ପୁଣି ବିଲକୁ ଯିବାର ଅଛି। ଏତେ ରାତିରେ କିଏ ଫୋନ୍ କରୁଛି ଯେ? ହ୍ୟାଲୋ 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 ବାପା, ବାପା ମୁଁ କୁନା କହୁଛି। ଜାଣିଛ ବାପା, ମୋର ଚାକିରି ହୋଇଯାଇଛି, ଏବେ ଆମ ଦୁଃଖର ଦିନ ସରିଲା। ତମେ କାନ୍ଦୁଛ କ'ଣ ପାଇଁ? ମୋର ତୁମମାନଙ୍କ କଥା ବହୁତ ମନେ ପଡ଼ୁଛି। ଆଉ ହଁ ବାପା, ମୁଁ କାଲି ଗାଁକୁ ଯାଉଛି। କାନ୍ଦନି ବାପା, କ'ଣ ପାଇଁ କାନ୍ଦୁଛ? ଆରେ କ'ଣ ହେଇଛି, କିଏ ଫୋନ୍ କରିଛି? ଆରେ ତମେ କାନ୍ଦୁଛ କ'ଣ ପାଇଁ? ତୁ ସତ କହୁଛୁ? ସତ କହୁଛି ବାପା, ମୁଁ କାଲି ଗାଁକୁ ଆସୁଛି। ରଖୁଛି ବାପା। ପୁଣି କ'ଣ ଦୁଃଖ ଆସିଗଲା ଯେ? ଇଏ ଦୁଃଖର ଲୁହ ନୁହେଁ କୁନା ବୋ, ଖୁସିର ଲୁହ। ଆମ ଆମ କୁନାର ଚାକିରି ହେଇଯାଇଛି, ଆମ ଦୁଃଖ ସବୁ ଗଲାରେ, ଭଗବାନ ଆମ ଡାକ ଶୁଣିଛନ୍ତି। ତମେ ସତ କହୁଛ କୁନା ବାପା? ଆଉ ଜାଣିଛ, ସେ କାଲି ଆମ ଘରକୁ ଆସୁଛି। ହେ ପ୍ରଭୁ, ତମେ ବୁଢ଼ୀ ମାର ଦୁଃଖଟା ଶୁଣିନେଲ? ଆଉ କାନ୍ତି ଲାଭ କ'ଣ, ଭଗବାନ ତ ଆମ ଡାକ ଶୁଣିଲେ। ହଁ କୁନା ବାପା, ଆଜି ମୁଁ ବହୁତ ଖୁସି। ହଉ ଚାଲ, ତମେ ଶୋଇପଡ଼, ତେଣିକି କାଲି ମୋର ବହୁତ କାମ। ହଁ ହଁ, ମୋର ବି ସକାଳୁ ବିଲକୁ ଯିବାର ଅଛି। ପ୍ରଭୁ, ହେଇଟି କୁନା ବାବୁ, ମୁଁ ବିଲକୁ ଚାଲିଲି। ଆରେ ଶୁଣୁଛ ନା ନାଇଁ? ମୋ ହଁ ହଁ ଆସୁଛି। ହେଇଟି କୁନା ବାବୁ, ଆଜି ଆମ କୁନା ଆସୁଛି, ତା ମନ ପସନ୍ଦ ସବୁ ଖାଇବା କରିବ। ହଁ ମୁଁ ଆସିଲେ ସାଙ୍ଗ ହେଇକି ଖାଇବା, ଠିକ ଅଛି? ଆରେ ଶୁଣୁଛ କୁନା ବାପା, ଦେଖୁଛ ତ କେତେ ଜୋର ମେଘ ଉଠିଲାଣି, ଘଡ଼ଘଡ଼ି ଶବ୍ଦ ବି ଶୁଭିଲାଣି, ଲାଗୁଛି ବିଜୁଳି ବି ଚମକୁଛି। ଆଜି ବିଲକୁ ନଗଲେ ହୁଅନ୍ତାନି? ଆରେ ମେଘ ବିଜୁଳିରେ ବିଲ କାମ କରି କରି କେତେ ବର୍ଷ ହେଲାଣି, ଆଉ ଏ ମେଘ ବିଜୁଳି କ'ଣ ବା କରିବ? ଠିକ ଅଛି, ତମେ କେବେ କାହା କଥା ଶୁଣନ୍ତିନି। ସେ ଆରେ ଆସରେ କାଳିଆ ବଳିଆ, ବୁଝିଲ ଠକ ଧରିଗଲଣି। ଆରେ ଚାଲ ଚାଲ, ବର୍ଷା ଦିନରେ ବିଜୁଳି ମାରିବନି ତ କଣ ମାରିବ? ହଁ ଚାଲ ଚାଲ ପଳେଇବା। ଏଇ ଦେଖେ କେତେ ଜୋର ମେଘ ଗର୍ଜିଲା। ହଁ ହଁ ହଁ, ବିଜୁଳି ମାରୁଛି ତୋର, ଠିକ କିଛି ମାନୁନୁ କି ଶୁଣୁ ବି ନା।
ବଳିଆ ଭାଇ କେବେ କପିଳାସ ମାନିଛି ନା ମାନିବ? କି ବର୍ଷା କି ଘଡ଼ଘଡ଼ି, କିଛି ମାନିନି ସେ। ଛାଡ଼, ଚାଲରେ ଆମେ ପଳେଇବା। ଆରେ ଏ କପିଳାସ ଭାଇ, ଏ ଘଡ଼ଘଡ଼ି ଆସିଲାଣି, ଚାଲ ପଳେଇବା ଚାଲ। ଆରେ ତୁ ଯା ଯା, ମୁଁ କାମ ସାରିକି ଯାଉଛି। ଠିକ୍ ଅଛି, ଧର ଆସ ଚାଲ। ଆରେ କପିଳା ଭାଇ, ଆରେ ପଳେଇବା, କାମ ସାରିକି ଯାଉଛି, ଯାଅ। ଆରେ ଦେଖୁଛୁ ଆ ଭାଇ, ଆକୁ କିଏ ବୁଝେଇବ, ଚାଲ ପଳେଇ ଚାଲ। ଆରେ ଏଇଟା ସ୍ୱପ୍ନ ଥିଲା। ପ୍ରଭୁ ଭଗବାନ ନ କରନ୍ତୁ ଏମିତି ଆଉ କାହା ସହିତ ଘଟୁ। ପ୍ରଭୁ ଆପଣମାନେ ଦେଖିଲେ ତ ଏହି ବିଜୁଳି ଏବଂ ଘଡ଼ଘଡ଼ି ମଣିଷ ଜୀବନକୁ କେମିତି ବ୍ୟତିବ୍ୟସ୍ତ କରିଦେଉଛି ଆମେମାନେ ସମସ୍ତେ ଜାଣିଛୁ। ଏହା ଏକ ପ୍ରାକୃତିକ ଘଟଣା। ଏହାର କରାଳ ରୂପ କେବଳ ଓଡ଼ିଶାରେ ନୁହେଁ, ବରଂ ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳେ। କୁହାଯାଏ ସୂର୍ଯ୍ୟଙ୍କ ଉତ୍ତାପ ତୁଳନାରେ ଏହି ବଜ୍ରପାତର ଉତ୍ତାପ ଅଧିକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ବଜ୍ରପାତ ସମୟରେ କେଉଁ ପ୍ରକାର ସାବଧାନତା ଅବଲମ୍ବନ କରିବା। ହଠାତ୍ ଶରୀର ସିତେଇ ଉଠିଲେ କିମ୍ବା ମୁଣ୍ଡ କେଶ ଛିଡ଼ା ହୋଇଗଲା ଭଳି ଲାଗିଲେ ତୁରନ୍ତ ତଳେ ବସି କାନ ବନ୍ଦ କରନ୍ତୁ, କାରଣ ଏହା ବଜ୍ରପାତ ହେବାର ଏକ ସଙ୍କେତ ଦେଇଥାଏ। ଆପଣ ଯେଉଁଠାରେ ଅଛନ୍ତି ସେଠାରେ ରୁହନ୍ତୁ। ଯଦି ସମ୍ଭବ ପାଦ ତଳେ କାଠ, ପ୍ଲାଷ୍ଟିକ, ଅଖା କିମ୍ବା ଶୁଖିଲା ପତ୍ର ଭଳି ଶୁଖିଲା ଜିନିଷ ରଖନ୍ତୁ। ଯଦି ଚାଷୀ ଭାଇମାନେ ଜମିରେ ଅଛନ୍ତି ଓ କିଛି ବାସସ୍ଥାନ ପାଉନାହାନ୍ତି, ତେବେ ସେହି ଖୋଲା ଜମିର କୌଣସି ଉଚ୍ଚ ଜାଗାରୁ ଦୂରେଇ ରୁହନ୍ତୁ। ଯଦି କୌଣସି ଗଛ ଜମିରେ ଅଛି, ତେବେ ସେଠାରୁ ଦୂରେଇ ରୁହନ୍ତୁ। ଯେଉଁଠି ଠିଆ ହୋଇଛନ୍ତି ସେଠାରେ ଆଣ୍ଠୁ ଭାଙ୍ଗି ବସିଯାଆନ୍ତୁ ଏବଂ ମୁଣ୍ଡକୁ ଯଥାସମ୍ଭବ ତଳକୁ ନୁଆନ୍ତୁ, ଯେପରି ମୁଣ୍ଡ ମାଟିରେ ନ ଲାଗେ ଏବଂ ବଜ୍ରପାତ ସମୟରେ ଭୂଇଁରେ ଆଦୌ ଶୁଅନ୍ତୁ ନାହିଁ। ବୈଦ୍ୟୁତିକ ଉପକରଣ ଠାରୁ ଦୂରେଇ ରୁହନ୍ତୁ। ତାରଯୁକ୍ତ ଟେଲିଫୋନର ବ୍ୟବହାର କରନ୍ତୁ ନାହିଁ ଏବଂ ଝରକା, କବାଟ, ଛାତ, ବାରଣ୍ଡା ଠାରୁ ଦୂରେଇ ରୁହନ୍ତୁ। ବିଜୁଳି ମାରିବା ସମୟରେ ଦଳବଦ୍ଧ ହୋଇ ଛିଡ଼ା ହୁଅନ୍ତୁ ନାହିଁ, ସର୍ବଦା ଅଲଗା ରୁହନ୍ତୁ। ଗଛ ବଜ୍ରପାତକୁ ବେଶୀ ଆକର୍ଷିତ କରିଥାଏ, ତେଣୁ ଗଛ ତଳେ ଆଦୌ ଛିଡ଼ା ହୁଅନ୍ତୁ ନାହିଁ। ପୋଖରୀ, ହ୍ରଦ ଏବଂ ଅନ୍ୟାନ୍ୟ ଜଳରାଶିରୁ ତୁରନ୍ତ ବାହାରି ଆସନ୍ତୁ। ଯଦି କୌଣସି ଏକ ଜଳମଗ୍ନ କ୍ଷେତରେ କାର୍ଯ୍ୟ କରୁଥାନ୍ତି, ତେବେ ସେହି ସ୍ଥାନରୁ ଏକ ଶୁଖିଲା ସ୍ଥାନକୁ ଯାଆନ୍ତୁ। ଯଦି ଆପଣ ଘର ବାହାରେ ଅଛନ୍ତି, ତେବେ ଧାତୁ ନିର୍ମିତ କୌଣସି ବି ଜିନିଷକୁ ଆଦୌ ସ୍ପର୍ଶ କରନ୍ତୁ ନାହିଁ। ବାଇକ୍, ବିଦ୍ୟୁତ ଖୁଣ୍ଟ ଏବଂ ବୈଦ୍ୟୁତିକ ଉପକରଣ ଠାରୁ ଦୂରେଇ ରୁହନ୍ତୁ। ଯଦି ଆମେ ଏହିସବୁ ସତର୍କତାକୁ ସଠିକ୍ ଭାବେ ପାଳନ କରିବା, ତେବେ ଆମମାନଙ୍କ ସହ ଘଟୁଥିବା ଏପରି ଅଘଟଣକୁ ଆମେ ଦୂରେଇ ପାରିବା ଏବଂ ସମଗ୍ର ବିଶ୍ୱରେ ଏକ ନୂତନତ୍ୱ ଜାଗରଣ କରିପାରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହିସବୁ ସତର୍କତା ଅବଲମ୍ବନ କରିବା ସହିତ ନିଜ ପରିବାର ଓ ବନ୍ଧୁମାନଙ୍କୁ ବୁଝାନ୍ତୁ ଏବଂ ଆପଣଙ୍କ ଜୀବନ ସହ ଆପଣ ପରିବାରକୁ ସୁରକ୍ଷିତ ରଖନ୍ତୁ। Thank you.
ଆଜ୍ଞା।